କିନ୍ତୁ ଗଣମାଧ୍ୟମର କାମ ତ ପ୍ରଥମେ ଖବର ଦେଖାଇବା, କିନ୍ତୁ ସମାଜରେ ବିକାଶ ହେଉ, ଲୋକମାନଙ୍କ ପାଖରେ ରୋଜଗାର ପହଞ୍ଚୁ, ଇଏ ସବୁ ଖବର ଆଉ ଗଣତନ୍ତ୍ରର ତ ମୂଳ ମନ୍ତ୍ର ହେଲା ଏଇଟା। ଓଡ଼ିଶା ପ୍ରଗତି କରିନି ବିଷୟ ନୁହେଁ, କିନ୍ତୁ ପ୍ରଗତିର ଗତିକୁ ବଢ଼େଇବା ପାଇଁ ନିଶ୍ଚିତ ଭାବରେ ନୂଆ ନୂଆ ରାସ୍ତା କାଢ଼ିବାର ଆବଶ୍ୟକତା ଅଛି। ଆପଣ ଦେଖିବେ ଓଡ଼ିଶାରେ ଲୋକମାନେ ବାହାର ରାଜ୍ୟରେ ଯାଉଛନ୍ତି କାମ କରିବା ପାଇଁ। ଯଦି ଓଡ଼ିଶାର ଅର୍ଥନୀତିକୁ ମଜବୁତ କରିବାକୁ ହେବ, ଓଡ଼ିଶା ଲୋକଙ୍କୁ ଓଡ଼ିଶାରେ ରୋଜଗାରର ସୁଯୋଗ ଦେବାକୁ ପଡ଼ିବ। ଯଦି ରୋଜଗାରର ସବୁଠୁ ଲୋ ହ୍ୟାଙ୍ଗିଂ ଫ୍ରୁଟ୍ କେଉଁ କ୍ଷେତ୍ରରେ ଅଛି, ସେଇଟା ହେଉଛି ଟୁରିଜିମ। ଆଜିକର କାଲି ଲୋକମାନଙ୍କୁ କାମ ମିଳିବ, ରୋଜଗାର ମିଳିବ। ଯଦି ଓଡ଼ିଶାକୁ ବାହାର ରାଜ୍ୟରୁ ଦେଶ ବିଦେଶରୁ ପର୍ଯ୍ୟଟକମାନେ ଆସିବେ, ଆମର ଉଦ୍ୟମ ଓଡ଼ିଶାର ବିକାଶ ମାନେ ହେଉଛି ଲୋକମାନଙ୍କ ପାଖକୁ, ଲୋକମାନଙ୍କ ପକେଟକୁ ପଇସା ଯାଉ। ଖଣି ରାଜସ୍ୱ ଆସିବ, ସରକାରଙ୍କ ତହବିଲକୁ ଯିବ, ସରକାର ପଇସା ବାଣ୍ଟିବେ, ଇଏ ତ ଗୋଟେ ବିକାଶର ମଡ଼େଲ। ଆଉ ଗୋଟେ ମଡ଼େଲ ହେଉଛି ଲୋକମାନେ ରୋଜଗାର କରିବେ, ଆଉ ଲୋକମାନଙ୍କ ପାଖରେ ରୋଜଗାର ପହଞ୍ଚିବା ପାଇଁ ଓଡ଼ିଶାର ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ, ଇଏ ଯେତେ ଯେତେ ଦିଗ ଅଛି ଲୋକମାନଙ୍କୁ କାମ ଯୋଗାଇ ପାରିବ, ଆଉ ସବୁଗୁଡ଼ିକ ଟୁରିଜିମ୍ରେ ସାମିଲ କରିକି ବିଦେଶରୁ ଦେଶରୁ ପର୍ଯ୍ୟଟକମାନଙ୍କୁ ଆଣିକି ଓଡ଼ିଆ ଲୋକମାନଙ୍କୁ ରୋଜଗାରର ସୁଯୋଗ ତିଆରିରେ ଟୁରିଜିମ୍ ପର୍ଯ୍ୟଟନ ବଡ଼ ଭୂମିକା ନେଇପାରିବ। ସେ ଯେଉଁ ବଡ଼ କାମରେ ଅର୍ଗସ୍ ଗୋଟେ ଛୋଟିଆ ଭୂମିକା ନେବାକୁ ଚାହୁଁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।